শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত চতুর্থ স্কন্ধ নবম অধ্যায়। হরিଙ୍କୁ তোষিবর পাই পিতৃরাজ্যরে রাজা হয়ে ধ্রুব পাইলা ধ্রুব পদ। নবম অধ্যায় সংবাদ। মৈত্রেয় উবাচ ସେ ଦେବ ଗଣ ହରି ପାଦେ ନମି ଚଳିଲେ ନିଜ ପଦେ। ଦେବଙ୍କୁ ତୋଷିତହୁଁ ହରି ଗରୁଡ଼ ପୃଷ୍ଠେ ବିଜେ କରି। ଭୃତ୍ୟକୁ ଦେଖିବାର ଆସେ ମିଳିଲେ ମଧୁବନ ଦେଶେ। ଧ୍ରୁବ ସମ୍ପୂର୍ଣ୍ଣ ଯୋଗ ବଳେ ଦେଖିଲା ହୃଦୟ କମଳେ। ବିଜୁଳି ପ୍ରାୟ ପରକାଶୀ ଅନ୍ତର ହେଲେ ହୃଷିକେଶୀ। ଭିତରେ ଦେଖି ନ ଦେଖିଲା ବାହାରେ ଦୃଷ୍ଟି ପ୍ରଭାସିଲା। ଧ୍ୟାନ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି। ଦେଖି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନ ମିଳା। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟାମୃତ କଲାପାନ। ମୁଖେ କି କରଇ ଚୁମ୍ବନ ଭୁଜେ କି କଲା ଆଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦେ ପ୍ରକାଶେ ଜ୍ଞାନ ସାର। ବର୍ଣ୍ଣନେ ଅଦ୍ଭୁତ ବିଷୟ ଜୀବ ପରମର ନିର୍ଣ୍ଣୟ। ଶ୍ରୀକୃଷ୍ଣ ତାର ଶିରେ ନେଇ ତ୍ରିଦେବମୟ ଶଙ୍ଖ ଛୁଇଁ। କଲ୍ୟାଣ କଲେ ହୃଦେ ତୋର ପ୍ରକାଶୁ ବାଞ୍ଛିତ ଯେ ଗିର। ହେମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ଶ୍ରୁତି ସ୍ଫୁରିଲା ଧ୍ରୁବ ମୁଖେ। ଶ୍ରୀହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦରେ କଲା ସ୍ଥାନ। ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି। ଧ୍ରୁବ ଉବାଚ ନମସ୍ତେ ପ୍ରଭୁ ଭଗବାନ। ବ୍ରହ୍ମ ପୁରୁଷ ତୋର ନାମ। ତୋର ଅଜ୍ଞାନ ହୃଦେ ପଶି ଚେତନା ଦେଲୁ ହୃଷିକେଶୀ। ହେ ପ୍ରଭୁ ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର। ଯେ କର୍ମ ଜ୍ଞାନ ଇନ୍ଦ୍ରି ଦଶ ତୋ ଶକ୍ତି ବଳେ ପରକାଶ। ତୁ ଏକ ପ୍ରଭୁ ଭଗବାନ ତୋ ଶକ୍ତି ଅନେକ ବିଧାନ। ତୋର ମାୟାରୁ ମହତତ୍ଵ ମହତୁ ଅଶେଷ ଜଗତ। ହେମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ। ସଗୁଣ ପ୍ରାୟ ତୁ ପ୍ରକାଶୁ ଯେ ସନେ କାଷ୍ଟେ ବିଭାବସୁ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା ତୋ ପାଦେ ଶରଣ ପଶିଲା। ତୋଠାରୁ ଲଭି ଉପଦେଶ ଦେଖିଲା ତୋ ରୂପ ଶେଷ। ଧର୍ମାର୍ଥ କାମ ମୋକ୍ଷ ଫଳ ତୋହର ଚରଣ କମଳ। ହେ ଆର୍ତ ବନ୍ଧୁ ତୋତେ ପୂଜି ସକାମ କର୍ମେ ଯେହୁ ମଜି। ତୋର ମହିମା ସେ ପାଶରେ ସଭୋଗ ଅର୍ଥେ କର୍ମ କରେ। ଛାଡ଼ଇ ଅଭୟ ଚରଣ ଯେ ଜନ୍ମ ମୃତ୍ୟୁ ନିବାରଣ। କଳ୍ପ ପାଦପ ମୂଳେ ବସି ଅନିତ୍ୟ ଦେହ ସୁଖ ଇଛି। ବିଷୟ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳଇ। ଯେ ସାଧୁ ସଙ୍ଗ ଅନୁସାରେ ତୋ କଥା ମୃତ ପାନ କରେ। ତୋହର ଅଭୟ ଚରଣ ହୃଦେ କରଇ ନିତ୍ୟ ଧ୍ୟାନ। ସେ ସୁଖ ବ୍ରହ୍ମ ପଦେ ନାହିଁ ସ୍ୱର୍ଗ ଭୋଗ ତା ତୁଲେ କାହିଁ। ଯମର ଅସି କାଟୁ ବଳେ
ବିମାନୁ ଖସି ପଡ଼େ ତଳେ। ଏଣୁ ତ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁ ଗଣେ। ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ବିରତେ। ଭକ୍ତଙ୍କ ମୁଖ ପଦ୍ମ ପ୍ରାୟ ତୋ କଥା ମଧୁଧାରା ବହେ। ଭାବେ ମୁଁ ହେଲେ ମଧୁକର ଇସତେ ତରିବି ସଂସାର। ତୋହର ପାଦର ବିନ୍ଦ ଯହିଁରେ ପୁରିଛି ସୁଗନ୍ଧ। ତହିଁରେ ମଧୁଲିଟ ପନ୍ତି ପ୍ରାୟ ସାଧବେ ଯେତେ ଥାନ୍ତି। ତାହାଙ୍କ ସେବା ଯେହୁ ପାଇ ସୁତ ଦାରାଦି ପାଶରଇ। ନ କରେ ନିଜ ଦେହେ ଭାବ ଧନ୍ୟ ମହିମା ପଦ୍ମନାଭ। ତ୍ରିଗୁଣ ମହଦ ଅହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ବେଧରେ। ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ତୁ ନିଜ ବ୍ରହ୍ମ ରୂପ ଜାଣ ବାଦରେ ନୁହଁଇ ପ୍ରମାଣ। ତାହା ଜାଣେ ଯେ ଭକ୍ତ ଜନ ନିବୃତ ହେଲେ ଅଭିମାନ। ତୋ କୃପା ବଳେ ମହାବାହୁ ତା ସଙ୍ଗେ ମୋର ସଙ୍ଗ ହେଉ। କଳ୍ପାନ୍ତେ ଅଖିଳ ଭୁବନ ତୁ ଗର୍ଭେ ରଖି ଭଗବାନ। ଅନନ୍ତ ସଜ୍ଜାରେ ନିଦ୍ରିତ ନାଭିରୁ ସ୍ୱର୍ଣ୍ଣ ପଦ୍ମଜାତ। ସେ ପଦ୍ମେ ବ୍ରହ୍ମାର ସମ୍ଭବ ନମସ୍ତେ ନାରାୟଣ ଦେବ। ତୁ ନିତ୍ୟ ମୁକ୍ତ ଶୁଦ୍ଧ ରୂପୀ ଆତ୍ମା ପୁରୁଷ ସର୍ବବ୍ୟାପୀ। ତୁ ତିନି ଗୁଣ ଅଧୀଶ୍ୱର ଆଦି ପୁରୁଷ ନିର୍ବିକାର। ତୁ ବୁଦ୍ଧି ସାକ୍ଷୀ ନିରଞ୍ଜନ ସକଳ ଯଜ୍ଞ ଅଧିଷ୍ଠାନ। ସୃଷ୍ଟି ପାଳନ ସଂହାରଣ ତୁ ଜୀବ ଠାରୁ ବିଲକ୍ଷଣ। ଏ ବିଦ୍ୟା ଆଦି ନାନା ଶକ୍ତି ଉଭବ ତୋ ଠାରୁ ହୁଅନ୍ତି। ବିଶ୍ୱଭାବନ ବିଶ୍ୱରୂପ କେବଳ ଆନନ୍ଦ ସ୍ୱରୂପ। ଅନାଦି ଅଖଣ୍ଡ ଅନନ୍ତ ଶରଣ ଗଲି ରଘୁନାଥ। ମୁଁ ତୋର ପଦ୍ମ ପାଦେ ଭଜି ସଂସାର ଭୋଗେ ପୁଣି ମଜି। ତୁ ଅନୁଗ୍ରହ ମୋତେ କର ବାଳକ ପ୍ରାୟ ରକ୍ଷା କର। ମୈତ୍ରେୟ ଉବାଚ ଏମନ୍ତ ବହୁବିଧ ସ୍ତୁତି ସଂକଳ୍ପ ଚିତେ ଧ୍ରୁବ ଚିନ୍ତି। ନିବିଡ଼ ଭକ୍ତି ଭାବେ ପୁଣି ଦର୍ଶନ କରି ହେଲା ତୁନି। ତା ଭକ୍ତି ଭାବ ସ୍ତୁତି ଶୁଣି ହସି ବୋଲନ୍ତି ଚକ୍ଷୁପାଣି। ଶ୍ରୀ ଭଗବାନ ଉବାଚ ଧ୍ରୁବ ତୋହର ସଂକଳ୍ପିତ ଯାହା ମୁଁ ଜାଣେ ତୋର ଚିତ। ତୋତେ ମୁଁ ଦେବି ବେହୁ ବର ବ୍ରହ୍ମା ଇନ୍ଦ୍ରଙ୍କୁ ଅଗୋଚର। ଗ୍ରହ ନକ୍ଷତ୍ର ଚକ୍ରପନ୍ତି ଜ୍ୟୋତିଷ ଚକ୍ର ପରେ ସ୍ଥିତି। ଯେମନ୍ତ ବଳି ବର୍ଦ୍ଧଗଣ ମେରିରେ ହୁଅନ୍ତି ବନ୍ଧନ। ତେହ୍ନେ ଜ୍ୟୋତିଷ ଚକ୍ରେ ବସି ଭ୍ରମୁ ଅଛନ୍ତି କଳ୍ପବାସୀ। ତ୍ରୈଲୋକ୍ୟ ପ୍ରଳୟର କାଳେ ସେ ସ୍ଥାନ ରହେ ସୁନିଶ୍ଚଳେ। କଶ୍ୟପ ଧର୍ମ ଯେ ପାବକ ଶୁକ୍ର ଯେ ସପ୍ତ ଋଷି ଲୋକ। ଯେ ନବଗ୍ରହ ତାରାଗଣ ଭ୍ରମନ୍ତି କରି ପ୍ରଦକ୍ଷିଣ। ସେ ଧ୍ରୁବ ଲୋକ ଦେଲି ତୋତେ ତହିଁ ତୁ ବସିବୁ ନିଶ୍ଚିନ୍ତେ। ଜରା ମରଣ ତୃଷା ସ୍ପୃଧା ତହିଁରେ ନାହିଁ ଭବ ବାଧା।
তোতা তো যেবে জীব বনে বসিবু নৃপতি আসনে তোহর পরম আয়ুষ 36 সহস্র বরষ নিরোগ দেহে ভোগ ভুঞ্জি সতেজে রিপু বল গঞ্জি উত্তম তোর সান ভ্রাত বনে হইব প্রাণে হত মৃগয়া অর্থে ঘোর বনে মিলিব কুবের ভুবনে গুহ্যক গণ সঙ্গে মিলি যুদ্ধে হারিব মহাবলী তই হইব প্রাণে হত তা শুনি তার নিজ মাত সে পুত্র শোকর বিকলে বনে মরিব দাবানলে তুমতে যজ্ঞ করি ପୂଜା ଦେବଙ୍କୁ ଦେଇ ବଳି ଭୋଜା ବିପ୍ରଙ୍କୁ କରି ତୋ ସମନ ଦେଇ ଦକ୍ଷିଣା ଧନ ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ ସପ୍ତ ଋଷିଙ୍କ ଊର୍ଦ୍ଧ୍ୱପଥେ জননী সঙ্গে দিব্য রথে বসিবু শিশু মার পুছে উত্তর দিগে তু প্রত্যক্ষে মৈত্রেয় উবাচ হেমন্ত কহি ভগবান বনে হইলে অন্তর্ধান বিষ্ণু ন দেখি বৃন্দাবনে ধ্রুব চিন্তই মনে মনে তপে তো শিলি চক্রধর দেখ ভাগ্য কর্ম মোর জননী সপত্নীর বলে মোক্ষ ন মাগি বিষ্ণু তুলে লভিলি ধ্রুব অধিকার ধিকয়ে জীবন মোহর হেমন্ত মনে বিচারিলা তক্ষণে নিজ পুরে গলা বিদুর উবাচ যে হরি পরম দুর্লভ লভি ন পারে ব্রহ্মা শিব সে হরি তহু বর পাই ঘোর মায়ারে মন মোহি আত্মার গতি ন মাগিলা মতে তো সন্দেহ লাগিলা মৈত্রেয় উবাচ মাতৃ পত্নী বাক্য সরে মর্ম ভেদিলা তাহু দরে মুক্তি ন ইচ্ছি বিষ্ণু পাশে পছে তাপিলা দুঃখ ত্রাসে ধ্রুব উবাচ সনন্দ আদি যোগী জনে অষ্টাঙ্গ যোগ অভ্যাসনে নিশ্চল ধ্যানে নিত্যে চিন্তি যে পদ লভি ন পারন্তি সে পদ হস্তু পকাইলি দেখ ভাগ্য কর্ম কলি অল্প পাদ ছায়া তেজি নিরাশ পথে চক্ষু বুঝি ধাইনি তৃষিত বদনে ধিকয়ে মোহর জীবনে মৈত্রেয় উবাচ হেমন্তে মন দুঃখ করি ধ্রুব মিলিলা নিজ পুরী পথে ধ্রুবকু দেখি জনে মিলিলে রাজা সন্নিধানে কেতে হে জন বেগে ধাই কহিলে রাজা আগে যাই ভোনাথ শুণ সাবধানে ধ্রুব মিলিলে উপবনে নিধি প্রাপ্ত প্রায় মণি সম্ভ্রম চিতে নৃপমণি তক্ষণে আসনু উঠিলা
ନାରଦ ବାକ୍ୟ ସୁମରିଲା, ଆନନ୍ଦ ସାଗରେ ବୁଡ଼ିଲା। ଚାର କଣ୍ଠରେ ହାର ଦେଲା, ସୁବର୍ଣ୍ଣ ପରିଚ୍ଛଦ ରଥେ, ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧ, ଜୟନ୍ତୀ କୁଟୁମ୍ବ ସୁହୃଦ। ଅମାତ୍ୟ ମନ୍ତ୍ରୀ କୁଳ ଯେତେ, ଧାଇଁଲେ ବାଦ୍ୟନାଦ ଗୀତେ। ସୁନୀତି ସୁରୁଚି ସହିତେ, ନାନା ଅଳଙ୍କାର ଭୂଷିତେ। ସୁବର୍ଣ୍ଣ ଶିବିକାରୋହି, ଉତ୍ତମ ପୁତ୍ରେ ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ, ଆନନ୍ଦେ ବିସ୍ମିତ ଲୋଚନେ। ରଥୁ ଓହ୍ଲାଇ ରାଜା ବେଗେ, ଆନନ୍ଦେ ପୁତ୍ର ଅନୁରାଗେ। ପୁତ୍ରକୁ ଆଲିଙ୍ଗନ କଲା, ଯେଣୁ ଅଶେଷ ପୁଣ୍ୟ ଥିଲା। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ, ଅଶେଷ ତୀର୍ଥ ଯାର ଅଙ୍ଗେ। ଆଘ୍ରାଣ କରି ଶିର ଦେଶେ, ହୃଦେ ଲଗାଇ ଅତି ତୋଷେ। ମୁଣ୍ଡେ ସିଞ୍ଚିଲା ଅଶ୍ରୁବାରି, ହୃଦये ପୁଣ ପୁଣ ଧରି। ପିତା ଚରଣେ ଧ୍ରୁବ ନମି, ବାଳ ସ୍ୱଭାବେ ପଥ ଶ୍ରମି। ସୁରୁଚି ସୁନୀତି ଚରଣେ, ଧ୍ରୁବ ମିଳିଲା ତତକ୍ଷଣେ। ଜନନୀ ପୁତ୍ର ମୁକ ଚାହିଁ, ହରଷ କେ ପାରିବ କହି। ସୁରୁଚି ଧ୍ରୁବେ ଧରି କୋଳେ, ଚୁମ୍ବନ ଦେଲା ସୁଖ ଭୋଳେ। ସୁନୀତି ପୁତ୍ର କୋଳେ ଧରି, ହୃଦରେ ବକ୍ଷେ କ୍ଷୀର ବାରି। ଜନେ କରନ୍ତି ଜୟବାଣୀ, ଧ୍ରୁବକୁ ଘେନି ନୃପମଣି। ମିଳିଲେ ନିଜ ପୁରେ ଆସି, ଧ୍ରୁବ ମହିମା ପରଶଂସି। ଧ୍ରୁବ ପ୍ରବେଶେ ପୁର ଜନେ, ଆନନ୍ଦେ ଯେ ଯାହା ଭୁବନେ। ଉତ୍ସବ ଅନେକ ପ୍ରକାରେ, ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ। ପ୍ରାଚୀର ଅଟ୍ଟାଳି ସಮೇତେ, ଚିତ୍ର ପ୍ରତିମା ରତ୍ନ କାନ୍ତେ। ତୃଣ ଲମ୍ବାଇ ଗୃହ ମଣ୍ଡେ, ଚନ୍ଦନ ଛେରା ରାଜଦାଣ୍ଡେ। ସ୍ୱଭାବେ ପ୍ରିୟ ବ୍ରତପୁର, କିୟ ବା ଦେବା ପଟାନ୍ତର। ସକଳ ପୁର ନାରୀ ବୃନ୍ଦେ, ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ବାସ ପାଣି, ଦୁର୍ବା ଅକ୍ଷତ ପୁଷ୍ପବାଣୀ। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ, ଜୟ ଶବଦ କଲେ ତୁଣ୍ଡେ। ହେମନ୍ତ ମଙ୍ଗଳ ଉତ୍ସବ, ସକଳ ଜନ ପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ, କାମିନୀ ଗଣେ ପୂଜା କଲେ। ପୁରେ ପ୍ରବେଶ ରାଜସୂତ, ଦେଖି ସକଳେ କୃତ କୃତ୍ୟ। ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ, ମଙ୍ଗଳ ନାଦ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ, ଅଶେଷ ଲକ୍ଷ୍ମୀ ଶୋଭେ ଅଙ୍ଗେ। ଉତାନ ପାଦ ଧ୍ରୁବ ଦେଖି, ସଫଳ କଲା ଚର୍ମ ଆଖି। ଧ୍ରୁବ ଶରୀର ତେଜ ଚାହିଁ, ବାନ୍ଧବ ସୁହୃଦ ବସାଇ। ସର୍ବ ସ୍ୱୀକାରେ ଜନ ପ୍ରଜା, ରାଜେ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ, ଭାବେ ନମନ୍ତି ଦିଗପାଳ। ଏ ଭୂମି ତଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ବୈରାଗ୍ୟ ବିଧି ଚିନ୍ତି ମନେ, ରାଜା ତକ୍ଷଣେ ଗଲେ ବନେ। ସେ ଧ୍ରୁବ ଚରଣ କମଳେ, ସୁଜନେ ନମ ଧ୍ୟାନ ବଳେ। ଯାର ସ୍ମରଣେ ପାପ ନାଶେ, ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ, କହିଲା ବିପ୍ର ଜଗନ୍ନାଥ।